ମନୋବିଜ୍ଞାନ କହେ ଯେ ଯଦି ଆମେ ଦୀର୍ଘ ଦିନ ଧରି ପ୍ରତିଦିନ ଆମ ସ୍ୱପ୍ନରେ ଜଣେ ବ୍ୟକ୍ତିଙ୍କୁ ଦେଖିଥାଉ, ତେବେ ଏହାର ଅର୍ଥ ହେଉଛି ଆମେ ତାକୁ ବହୁତ ମିସ୍ କରୁଛୁ। ମନୋବିଜ୍ଞାନ କହେ ଯେ ଜଣେ ଯୁବ ପୁରୁଷ ତାଙ୍କ ପଡ଼ୋଶୀ ମହିଳାଙ୍କ ସହ ସମ୍ପର୍କ ରଖିବା ପାଇଁ ତାଙ୍କ ମନରେ ନୂତନ ଚିନ୍ତାଧାରା ସୃଷ୍ଟି କରୁଥାନ୍ତି। ମନୋବିଜ୍ଞାନ କହେ ଯେ ଝିଅମାନେ ତାଙ୍କ ସାଥୀ ବିଷୟରେ ଅତ୍ୟନ୍ତ ସକାରାତ୍ମକ ହୋଇଥାନ୍ତି। ସେମାନେ ଅନ୍ୟ କୌଣସି ଝିଅକୁ ନିଜ ସାଥୀଙ୍କ ନିକଟତର ହେବାର ଦେଖିବାକୁ ପସନ୍ଦ କରନ୍ତି ନାହିଁ। ମନୋବିଜ୍ଞାନ କହେ ଯେ ପୁରୁଷମାନେ ଯୌନଭୋଗ ପୂର୍ବରୁ ଅତି କମରେ ଥରେ ହସ୍ତମୈଥୁନ କରିନେବା ଉଚିତ, ଯାହାଦ୍ୱାରା ସେମାନେ ମହିଳା ସାଥୀଙ୍କ ସହିତ ଅଧିକ ସମୟ ରଖିପାରିବେ। ମନୋବିଜ୍ଞାନ କହେ ଯେ ନିରନ୍ତର ଆଖି ଯୋଗାଯୋଗ ବା I contact ଆପଣଙ୍କୁ ଜଣେ ଅପରିଚିତ ବ୍ୟକ୍ତିଙ୍କ ସହିତ ପ୍ରେମରେ ଯୋଡ଼ି ଦେଇପାରେ। ମନୋବିଜ୍ଞାନ କହେ ଯେ ବହୁତ କଥାବାର୍ତ୍ତା କରୁଥିବା ଝିଅ ଏବଂ କମ୍ କଥାବାର୍ତ୍ତା କରୁଥିବା ପୁଅମାନଙ୍କ ଭିତରେ ଗଭୀର ପ୍ରେମ ହୋଇଥାଏ ଏବଂ ଏହି ପ୍ରେମୀ ଯୁଗଳ ସବୁଠାରୁ ମଜାଳିଆ ହୋଇଥାନ୍ତି। ମନୋବିଜ୍ଞାନ କହେ ଯେ ଅଧିକାଂଶ ପୁରୁଷ ମହିଳାଙ୍କ ହାତରେ କରିବାକୁ ଅଧିକ ପସନ୍ଦ କରିଥାନ୍ତି। ମନୋବିଜ୍ଞାନ କହେ ଯେ ଯେତେବେଳେ ତୁମେ ବିରକ୍ତ ହୋଇଯାଅ, ସେତେବେଳେ ତୁମେ ଭଲ ପାଉଥିବା ଲୋକକୁ ଆଲିଙ୍ଗନ କର। ଏହା ତୁମ ମନର ଚାପକୁ ଆରାମ ଦେଇଥାଏ। ମନୋବିଜ୍ଞାନ କହେ ଯେ ଯେତେବେଳେ ଜଣେ ମହିଳାଙ୍କ ଯୋନି ଢିଲା ହୋଇଯାଏ, ସେତେବେଳେ ସେହି ମହିଳା ପଛ ପାର୍ଶ୍ୱରେ ଭର୍ତ୍ତି କରିବା ଆରମ୍ଭ କରନ୍ତି। ମନୋବିଜ୍ଞାନ କହେ ଯେ କମ୍ ଶୋଉଥିବା ଲୋକମାନେ ବହୁତ କମ୍ ସ୍ୱପ୍ନ ଦେଖିଥାନ୍ତି।